ଆପଣ ଦେଖୁଛନ୍ତି ଆମ୍ଟି କଳାହାଣ୍ଡି ଜିଲ୍ଲା ମରାମପୁର ଅନ୍ତର୍ଗତ ମୋଟଗଣା ଶିବ ମନ୍ଦିର ପ୍ରାଙ୍ଗଣରେ ବିଜୁ ଜନତା ଦଳ ତରଫରୁ ଜନସମ୍ପର୍କ ପଦଯାତ୍ରା ସମାବେଶ ଅନୁଷ୍ଠିତ ହୋଇଥିଲା। ଭୂପିନ୍ଦ୍ର ସିଂ, ପଶ୍ଚିମ ଓଡ଼ିଶା ବିକାଶ ପରିଷଦର ସଦସ୍ୟ ପୁଷ୍ପେନ୍ଦ୍ର କୁମାର ସିଂ ଦେଓ, ବିଜେଡ଼ିର କର୍ମୀମାନେ ଉପସ୍ଥିତ ଥିଲେ। ମରାମପୁର ତଥା ଅନେକ ଅଞ୍ଚଳ ପଦଯାତ୍ରା ମାଧ୍ୟମରେ ଭ୍ରମଣ କରିବା ସହିତ ଲୋକଙ୍କ ଦୁଃଖ ସୁଖର ଅସୁବିଧା ସାହାଯ୍ୟ କରିବା ପାଇଁ ବିଧାୟକ ଭୂପିନ୍ଦ୍ର ସିଂ ପ୍ରତିଶ୍ରୁତି ଦେଇଥିଲେ। ଜନସମ୍ପର୍କ ପଦଯାତ୍ରା ଆମର ପ୍ରତ୍ୟେକ ବର୍ଷ କରାଯାଏ। ଏହି ବର୍ଷ 2 ତାରିଖରୁ 11 ତାରିଖ ଭିତରେ ଆମର 2, 3, 4 ତାରିଖ ପରେ ଟିକେ ବନ୍ଦ କରିଦିଆଯାଇଥିଲା, ଯେହେତୁ ଦଶହରା ପର୍ବ ଆସିଗଲା ଏବଂ ତାପରେ ଆମର କାର୍ଯ୍ୟକ୍ରମ ଲଗାତାର ଚାଲିଛି। ଆଜି ଏମରାମପୁରର ବ୍ଲକର 2ଟା ଜୋନ୍ ଆଉ ଆମ ନର୍ଲା ନିର୍ବାଚନ ମଣ୍ଡଳୀରେ 8ଟା ଜୋନ୍ ସରିସାରିଲାଣି। ଗୋଟିଏ ନିର୍ବାଚନ ମଣ୍ଡଳୀ ସ୍ତରୀୟ କରାହେଲା, ବାକି 7ଟା ଜୋନ୍ ହୋଇକରି 8ଟା ମିଟିଂ ସରିଲାଣି। ପଦଯାତ୍ରା ପ୍ରାୟ ଆମେ ଏଇ ପ୍ରୋସେସ୍ରେ 40-50ଟା ପଞ୍ଚାୟତ ଏବଂ ପ୍ରଥମ ମିଟିଂରେ ଆମେ ସବୁ 66ଟା ଯାକ ପଞ୍ଚାୟତରୁ ର ସମ୍ମିଳନୀ କରିଥିଲୁ 3 ତାରିଖରେ ଏବଂ କାଲି ଆମ ନର୍ଲାର 3rd ଜୋନ୍ଟା ପଲମ ମୁସ୍କୁଟି ଜୋନ୍ଟା କାଲି ରଖାଯାଇଛି ପଦଯାତ୍ରା। ମରାମପୁରରୁ ପ୍ରଶାନ୍ତ କୁମାର ସାହୁଙ୍କ ରିପୋର୍ଟ, ଆମ୍ ଟିଭି। ଆପଣ ଦେଖୁଛନ୍ତି ଆମ୍ ଟିଭି।